ତୋର ମୋ କଥା ମନେ ଅଛି କି ମନେ ନାହିଁ ସେ କଥା ମୁଁ ଜାଣିନି। ଜଣେ ମୁଁ ଯାହାର ତୋ ଛଡା କିଛି ବି ମନେ ନାହିଁ। ଅତୀତ ତୋରୁ ତୋଟିଏ ହେଇଯା। ଏ ମୃତ୍ୟୁ ତୁ ବନବାସ ଚାଲି ଯା। ପ୍ରଭୁଙ୍କ ଦୀପରୁ ରତ୍ନ ବୁଝେଇ ଜାହାଜଟା ଫେରି ଆସ। ଅମାବାସ୍ୟ ଆଇସ 15 ଦିନ ହେଇଯାଉ। ନୀଳ କଇରଙ୍କର ଛୁରୀଟା ମତେ ଆସି ଚିରି ନେଇଯାଉ। ଆଉ ସେ ରକ୍ତର ଛିଟାରେ ମୁଁ ରକ୍ତାକ୍ତ ହେଇଯାଏ। ଫେରି ଆରେ ଋତୁ। ଫେରି ଆରେ ଜୀବନ ଆମେ ଆଉ ଥରେ ବିଜିବାକୁ ଯାଉ। ନାଇଁ ମୁଁ ଛାଡ଼ିବିନି ପ୍ରିୟା। ଆଜି ମୋ ଆଖି ଲୁହରେ ତମ ଛାତିକି ମୁଁ ଭିଜେଇବାକୁ ଚାହେଁ। ଛାଡ଼ିବିନି ପ୍ରିୟା, ଶ୍ରୁତି ତମେ ପଂସ ତଳର ନିଆଁ। ଶ୍ରୁତି ତମେ ପନ୍ଥଶାଳାରେ ଅଙ୍ଗାର ଲେଖା ନା। ସ୍ମୃତିକୁ କେବେ ଭୁଲି ହୁଏନି କି ପ୍ରେମକୁ କେବେ ପାସରି ହୁଏନି। ଆଉ ପ୍ରେମିକ ସିନ୍ଥଲ ସାବୁନ, ସ୍ୱାମୀଟା ନିର୍ମଳ ଲୁଗା ଧୋଇଲା ଯାର କାମ। ସରି ମ୍ୟାଡାମ, ଆଇ ଏମ୍ ସୋ ସରି। ଡିଷ୍ଟର୍ବ କଲି ନା? ଚାଲୁ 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 ରୋମାନ୍ସ ଚାଲୁ, नो ब्रेक। देख शुभम तू जा भाବୁଛୁ କଥା ଠିକ ସେ କଥାଟା ସେଇଆ ଯୋଉଟା ମୁଁ ଯାଇ କେବେ ଭାବିନଥିଲି। ହଁ ତମ ମାନଙ୍କର ବା ଦୋଷ କଣ? ମନ୍ଦିର କାନ୍ଥରେ ଚିତ୍ରାୟିତ କାମ ଉଦ୍ଦୀପକ ମୂର୍ତ୍ତି ମାନଙ୍କୁ ଦେଖି ପ୍ରେମିକଟେ ତା ପୁରୁଣା ପ୍ରେମିକାକୁ ନ କୁଣ୍ଢେଇବ ବା କେମିତି? ଗୋଟେ ବେଶ୍ୟା ମୁହଁରୁ ମୁଁ ମୋ ନାଁ ଶୁଣିବାକୁ ଘୃଣା କରେ। ମନ୍ଦିର ଲେଖି ମନ୍ଦିର ଲେଖି ତ ଡରିଗଲି। ଥରେ ନୁହଁ 100 ଥର କହିବି ତୁ ଗୋଟେ ବେଶ୍ୟା। କଣ କହିଲି ମୁଁ? ତୁ ଗୋଟେ ବେଶ୍ୟା। ଦେଖାଯାଉଥିବା ଜଣେ ଭଗବାନ। ଗୋଟିଏ ଘରେ ରହୁଛ, ଗୋଟିଏ ଥାଳିରେ ଖାଉଛ, ଗୋଟିଏ ବେଡରେ ଶୋଉଛ। ଦିଟା ଦେହ ଗୋଟେ ହଉଛି ଯେତେବେଳେ ସେ ତମ ପାଇଁ ଭଗବାନଠୁ ବଡ ନା? ହଁ ତମେ ବା କାହିଁ ନ କହିବ? ସତ୍ୟର ଭାଗ୍ୟ ଈଶ୍ୱର ଖେଳୁଥିବା ତା ସହିତ ଲୁଚକାଳି ଖେଳ ତମ ମାନଙ୍କୁ କହିବାକୁ ସୁଯୋଗ ଦଉଛି। ହେଲେ ତମେ ମାନେ ବି ଶୁଣି ରଖ, ସମୟ ଆସିବ ନିଜ ଗାଲିକୁ ନିଜ ଥାପଡ଼ ମାରିବ ଥାପଡ଼। କାହିଁକି ମୁଁ ଏଠୁ ଚାଲିଯିବି? ଆରେ ମୁଁ କହୁଛି ଏମାନେ ଏମିତି କେତେ ଦିନ ତ ମୁଁ କହିବେ? କେତେ ଦିନ ମୋର ଶୁଣିବାକୁ ଥିବ? ମୁଁ ଯଦି ସେମାନଙ୍କ ମୁହଁକୁ ବନ୍ଦ କରିଦିଏ ସମୁଦ୍ର ପାଇଁ ସତ୍ୟର ଜୀବନ କେତେ ବନ୍ଦ ହେଇଯିବ। କାହିଁକି ସତ୍ୟ? କାହିଁକି ଏକା ଏକା ଜଳୁଛ? ଏମିତିରେ ତ କମ କଷ୍ଟ ପାଉନ ତମେ, ଆଉ କେତେ ସହିବ ତମେ? ତମେ ମଣିଷ ନା ପଥର? ଥରେ କାଠୁରିଆର କୋରାଡ଼ି ଚଟ ଶୋଉଥିବା ଗଛର ମୂଳକୁ ପତ୍ର ପଚାରିଲା। ହେ ମୂଳ, ତୁ ଏତେ ନିଷ୍ଠୁର କେମିତି ହେଇପାରୁଛ? ମୂଳ କହିଲା, କୋରାଡ଼ିର ଚଟ ତ ମୁଁ ଶୋଉଛି, ତୁ କାହିଁକି ଚାହୁଁନି ଚାହୁଁଛୁ? ଉତ୍ତରରେ ପତ୍ର କହିଥିଲା, ମୂଳ ଥିଲେ ସିନା ଡାଳକୁ ସମ୍ଭାଳେ ପତର ହସଇ ଉପରେ, ଫଳ କଟିଗଲେ ଡାଳ କି ରହିବ, ପତ୍ର ବଞ୍ଚିବ କି ଖୁସିରେ? ଘରେ ବାପା କାନ୍ଦୁଛନ୍ତି,
ପ୍ରିୟାର ଆଖି କାନ୍ଦୁଛି ମୋ ସାଙ୍ଗର ଅନ୍ତର କାନ୍ଦୁଛି ଆଉ ତମର ତ ଲୁହ ଗୁଡାକ ଏମିତି ମିଠା ହେଇଯାଇଛି ଯେ ଓଠ ପିଇ ଯାଉଛି କେମିତି ଭଲରେ ରହିବି ତମେ କହୁନ ରହିବ ଖୁବ ଖୁସିରେ ରହିବ ଆଗରୁ ପ୍ରେମିକ ଥିଲ ସ୍ୱାମୀ ସିନା ହେଇନ କିନ୍ତୁ ଖୁବ ଶୀଘ୍ର ବାପା ହବ ପିଲା ଖେଳିବ ଶୁଣୁ ସତ୍ୟ ଓ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ କଣ କରିବୁ ଶୁଭ ପ୍ରିୟା ମା ହବାକୁ ଚାହୁଁଛି ତୁ ବାପା ହବୁ ଏ ଶୁଭ ଆରେ ମୁଁ ଦାଦା ହବି ଆଇବେ ତୁ ବାପା ହବ କାରଣ ପ୍ରିୟା ଗର୍ଭରେ ତୋ ସନ୍ତାନ ବଢୁଛି ସତ କହିଦେ ସେ ପିଲାର ବାପା ଏଇ ସତ୍ୟ ଚତୁର୍ଥ ରାତିରେ ଏକଥା ଜଣା ପଡିବା ପରେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ ସତ କହିଦେ ତୁ ପାପ କରିଛୁ ସତ୍ୟ ସମଗ୍ର ଭୋଗିବୁ ତୋ ଫୁଲ ପରିଣାମ ତୁ ନିଶ୍ଚୟ ଭୋଗିବୁ ତୁ ତମେମାନେ ବି ଶୁଣି ରଖ ସତ୍ୟରେ ତମେ ଯାହା ଭାବୁଛ ସେ ସେଇଆ ନୁହଁ ତାଙ୍କୁ Oh,